नमस्कार रैया किन छंदी भलो छन ना भल रका थांदु देखन बे टाइम हे छि मुने आसी आपण मन को फेवरेट शो जोथरा छि खंडी 24 करेट सत कथा बोले आपण मन को कथा सत कथा आया आज मु गोटे कथा आपण कहबि बोध हुए मोर कथा मन को जिमिति आका कष्ट दे छि बोध आपण मन को सिमिति कष्ट दबो दुनिया रे जोडा जिमिति आका हे जाउ आमर चासी भाई माने जते बळ जदि किछि दुखर थांदि मते बड़ कष्ट लागि किण पई केते किए चाकरी करुचंदी का पाखरे एसी लागिछि के कम दरमार अछि के बेसी पाठ पढ़ सब परे से माने क्यों करंती वर्षा नहीं शीत नहीं खरा नहीं किछि नहीं से मानकर से माने का सीजन अनुसार सिमिति जाय के बिल रे पड़ी के खटंती आ शेष रे आम पई कि खाद्य जोगाड़ करंती किंतु तांको कष्टर फल त आमे देई पारु नांती किंतु बोझ ऊपर ललिता बिडा साचंती किमिति चलन देखो छी ଆଜ୍ଞା ଆପଣ ତାଟକା ହେଇଯାଉଛନ୍ତି କି ଏତେ ଧାନ ଶସ୍ୟ ଅଛି ହେଲେ ଚାନ୍ଦିନୀ କ'ଣ ପାଇଁ ମନ୍ଦ କରୁଛି ଏମାନେ ତ ଏବେ ଆସି ଏ ମଣ୍ଡିରେ ନେଇକି ଆଇଛନ୍ତି ବିକିବେ ଯିବେ ଆଜ୍ଞା ଇଏ ଜାଗାଟା ହେଉଛି କୁରୁମପୁର ମଣ୍ଡି ବୁଝିପାରୁଛନ୍ତି ଆଉ ଯେତେ ସବୁ ଧାନ ଶସ୍ୟ ଦେଖୁଛନ୍ତି ସେଗୁଡ଼ାକ ପରେ ଅଛି ସେଇଟା ବି ମାନୁଛି ବିକ୍ରି ହେଲେ ସେମାନେ ଟଙ୍କା ପାଇବେ ସେଇଟା ବି ମାନୁଛି କିନ୍ତୁ ବିକ୍ରି ହେଲେ ତ ଆଜ୍ଞା କାଟ ଛାଟ କରି ଅଧା କାଟି ପକେଇବେ ଆହୁରି ଯାହା ବାକି ରହିଲା ସେ ଟୁକନ ବ୍ୟବସ୍ଥା କରୁଛନ୍ତି ସେ ଟୁକନ ଯଦି ଠିକ୍ ଟାଇମ୍ରେ ଠିକ୍ ଜାଗାରେ ନ ମିଳୁଛି ସେଇଟା ଆକା ବନ୍ଦ ହେଇଯିବ ଟୁକନ ନ ମିଳିଲେ ଏମାନେ ଧାନ ଦେଇପାରିବେନି ଆର ଉପରେ ଯେଉଁ ବର୍ଷାଟା ହେଉଛି ତୁହାକୁ ତୁହା ଆରେ ଭାବନ୍ତୁ ଯଦି ବର୍ଷା ହେଇକି ସେଇଟା ଗଜା ହେଇଗଲା କିଏ ନେବ ଆପଣ କିଣିବେ ଟିକେ ଚାଉଳ ଉପରେ ଟିକେ ବାସିନା କଲେ କେହି ଛୁଇଁବାକୁ ଯିବେନି କିଏ ଏବେ ଭାବିବ କିଏ ସେ ଏତେ ଗରିବ ଲୋକ ଯାଇ ବିଲରେ କଷ୍ଟ ପଡ଼ିକି ବର୍ଷ ବର୍ଷ ଧରିକି ବିଲରେ ଝାଳ ବୁହାଇକି ଝାଳକୁ ରକ୍ତ ବୁହାଇକି ସେଇଠି ଯେମିତି କଷ୍ଟ କରିଛନ୍ତି ତାଙ୍କୁ ଟଙ୍କାଟା ଏକା ମିଳିବନି କାନ୍ଦି କାନ୍ଦି ଘରକୁ ଯିବେ ଏଇଥିରେ ଆମ ସରକାର କହିବେ ଆଉ ଯୋଡ଼ା ଏକା ହେଇଯାଉଛି ସମାନେ ଆମର ଚାଷୀମାନେ ଜାଗ୍ରତ ରହିବା ଦରକାର ଭଲଟାରେ ରହିବା ଦରକାର ଖୁସିରେ ରହିବା ଦରକାର ଏମିତି କଷ୍ଟ ପଡ଼ିବେ ତାଙ୍କର କଷ୍ଟର ମୂଲ୍ୟ ମିଳିବନି ଆଉ ଯେଉଁଠି କଷ୍ଟ ପଡ଼ିକି ଜିନିଷପତ୍ର ନେଇକି ଆସିଥିବେ ତାଙ୍କୁ ସେଠି ପଚାରି ଯାଉନାହାନ୍ତି କି ଅବସ୍ଥା ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ 23 ତାରିଖ ଦିନ ଆମର ଗୁରୁମପୁରୀ ମଣ୍ଡି ଖୋଲିଛି ଦୁଇଟା ମିଲର୍କେ ଦେଇଛନ୍ ହଜାର ହଜାର କ୍ୱିଣ୍ଟଲ ନେବା ଲାଗି ମାତ୍ର ଆଜ ପାଞ୍ଚ ଦିନ ହେଲା ନା 1500 କ୍ୱିଣ୍ଟଲ ତକ ଯାଇଛେ ଆଉ କେହି ମିଲର୍ ନେଇ ଆସବାର ଆଜି 28 ତାରିଖ ଦିନ ତ କେହି ମିଲର୍ ବି ନେଇ ଆସବାର ଗାଡ଼ି ଗୋଟେ ଆସିଥିଲା ଫେରି କରି ଗଲା ନା କିଁ କହୁଛନ୍ତି ବା 23-25 ଆସିଲେ ଆଉ ମିଲରଙ୍କର ଦେଖା ନାହିଁ ଏବେ ଚାଉଳ ଏ ଧାନ ତକ କିଏ ନେବ କେମିତି ବେପାର ହବ ଏ ଭାଇରେ କି ଅବସ୍ଥା ଦେଖୁନାହାନ୍ତି ଏ ଭାଇରେ ଏମାନେ ସବୁ ଜରି ସିନା ଗୁଡ଼େଇକି ରଖିଛନ୍ତି ମାତ୍ର ତଳେ ଯଦି ପାଣି ପଶିଯିବ ତାଇନେ କ'ଣ ତଳେ କ'ଣ ଜରି ପକେଇଛନ୍ତି ଭାଇନା ମୁଁ ଗୋଟେ କଥା ଆଜ୍ଞା ବୁଝିବନି ଏମାନେ କ'ଣ ଚାଷ କରିକି ପାପ କରିଦେଇଛନ୍ତି ବର୍ଷ ବର୍ଷ ଯାଇକି ବିଲରେ ଜଗିକି ରହିବେ କାଳେ ତାଙ୍କର ପୋକ ଖାଇଯିବ ଗାଈ ଖାଇଯିବ ମେଣ୍ଢା ଖାଇଯିବ ସେଠି ଜଗିକି ରହିବେ ଚାଷ କରିକି ଅମଳ କରିକି ଆଣିକି ବି ଏଠିକି ଜଗିକି ରହିବେ କାଳେ ଷଣ୍ଡ ଖାଇଯିବ ପାଣି ପଶିଯିବ ଏମାନେ କେତେବେଳେ ନେବେ ଏତିକି ପାଲା ଏକରେ ତ କାଟ ଛାଟ କରୁଛ ଦ୍ୱିତୀୟ ମୂଳରୁ ତାଙ୍କର ପଳେଇବ ଯଦି ବର୍ଷା ପଡ଼ିଯିବ କିଣ କରିବ ଏଠି ମୁଁ କିଛି ବୁଝିପାରୁନି ଆଜ୍ଞା ଏ ଭଗବାନ ଆଉ ଜଣେ ଭାଇନା କିଏ କହୁଛନ୍ତି ଶୁଣନ୍ତୁ ଟୋକନଟା ଆସିଛେ କିନ୍ତୁ ମୋର ଧାନ ଭଲ କିନା ଉଠିନି ପାରବାର ମୌସମ ଖରାପ ହଉଛେ ଆଜ୍ଞା ଆଉ ଆମେ ତ ପଇସା ପତର ନାଇଁ ଆମର ହାତରେ ଧାନ ମଡ଼େଇଛୁ ଧାନ ମଡ଼େଇ ମୁଡ଼ା କରି ମଣ୍ଡିରେ ପକେଇଛୁ ହେଲେ ମିଲର ଭଲ କିନା ଗାଡ଼ି ପଠେଇନି ପାରବାର ଆଜ୍ଞା କି ଆମର ଧାନ ଉଠିନି ପାରବାର ଆମେ କେନ୍ତା କରି ପଇସାଟା ଦେଇପାରମୁ ଆଜ୍ଞା ଆମର ତ ଇନ ବହୁତ ଅସୁବିଧା ହଉଛେ ଆଜ୍ଞା ଆର ଅସୁବିଧା ହବନି କିଏ କେଡ଼େ କଥା କୁଆଡ଼ୁ କୁଆଡ଼ୁ କେତେ ଲୋକ ଏଇ ମଣ୍ଡି ଉପରେ ଭରସା କରିକି କୁଢ଼ କୁଢ଼ ଧାନ ଆଣି ରଖିଛନ୍ତି ଆର ସେ କୁଢ଼ କୁଢ଼ ଧାନ ଦେହରେ ଯଦି ପାଣି ପଶିଯିବ ସେ ଠିକ୍ କଥା କହିଛନ୍ତି ମୌସୁମୀ ଯେତେବେଳେ ଆସୁଛି ବର୍ଷା କେତେବେଳେ ହବ ତାର ଠିକ୍ ଠିକଣା ନାହିଁ ଆଜ୍ଞା ହଁ ଇଏ ବର୍ଷ ସାରାର କଷ୍ଟ ତ ଗୋଟିଏ ଦିନରେ ଧୋଇ ହେଇଯିବ ତାଙ୍କ ପିଠିରେ ଆଜ୍ଞା କିଏ ପଡ଼ିବ ଧାନ ମଡ଼େଇ ମୁଡ଼ା କରି ମଣ୍ଡିରେ ପକେଇଛୁ ହେଲେ ମିଲର ଭଲ କିନା ଗାଡ଼ି ପଠେଇନି ପାରବାର ଆଜ୍ଞା କି ଆମର ଧାନ ଉଠିନି ପାରବାର ଆମେ କେନ୍ତା କରି ପଇସାଟା ଦେଇପାରମୁ ଆଜ୍ଞା ଆମର ତ ଇନ ବହୁତ ଅସୁବିଧା ହେଉଛି ଆଜ୍ଞା ଆଜ୍ଞା ଦେଖନ୍ତୁ 5000ରୁ ବି ଅଧିକା ଏଠି ଧାନ ବସ୍ତା ପଡ଼ିଛି ଇଏ ଗୋଟେ ମଣ୍ଡି ନୁହେଁ ଆଜ୍ଞା ଏମିତି ବହୁତ ଗୁଡ଼େ ମଣ୍ଡିରେ 50000ରୁ ବି ଅଧିକା ବସ୍ତା ଏମିତି ପଡ଼ିକି ରହିଛି ଯେ ନା ମିଲର ଆସୁଛନ୍ତି ନା ଏମାନଙ୍କର ଧାନ ନେଉଛନ୍ତି ମୁଁ ଜାଣିନି ଆଜ୍ଞା ଆଗକୁ କ'ଣ ହବ କିନ୍ତୁ ଏତିକି ଏଇ ସିଚୁଏସନ୍ ଦେଖିକି ଜାଣିବି ଯେ ଧୀରେ ଧୀରେ ଲୋକମାନେ ଡରିବେ ଚାଷ କରିବା ପାଇଁ ଆଉ ଚାଷ କରିକି ଯଦି ସର୍ବସ୍ୱ ହରେଇବେ ତାହେଲେ ସେମାନେ କ'ଣ ପାଇଁ ଚାଷ କରିବେ ଆପଣମାନେ ବି ଜାଣିଛନ୍ତି
କହନ୍ତି ଯେ ଯେତେବେଳେ ଗରିବ ଲୋକଟେ ଚାଷ କାମ କରେ ସତରେ ଏଇଟା ମୁଁ ବହୁତ ପ୍ରାକ୍ଟିକାଲ ଲୋକମାନଙ୍କ ପାଖରେ ଦେଖିଛି ଯେ ନିଜର ସୁନା ବନ୍ଧା ପକାଇକି ନିଜର ଘରର ଜିନିଷପତ୍ର ବନ୍ଧା ପକାଇକି ସେଥିରୁ ମଞ୍ଜି ସାର ଆଣିକି କାମ କରିଥାନ୍ତି ତାହିଁରେ ଯେତେବେଳେ ସେମାନେ ବିକ୍ରିଟା କରିଦେବେ ମାତ୍ର ସେଇଠୁ ପଇସା ନେଇକି ସେଗୁଡ଼ାକ ମୁକୁଳେଇ ଦିଅନ୍ତି ଏବେ ସେମାନେ ସେଗୁଡ଼ାକ ବନ୍ଧା ତ ପକାଇ ଦେଇଥିବେ ହେଲେ ମୁକୁଳେଇ ପାରିବେ କି ନାହିଁ ଭଗବାନଙ୍କୁ ଜଣା ଆଜ୍ଞା ଏଠି 9904 ଜଣ କୃଷିଙ୍କର ନାମ ପଞ୍ଜୀକୃତ ହୋଇଛି ଆଉ ଏମାନଙ୍କୁ ସମସ୍ତଙ୍କୁ ଆଜ୍ଞା ଟୋକନ୍ ତ ମିଳିଛି ହେଲେ ସେ ଟୋକନ୍ର ଟାଇମ୍ ଅବଧି କେତେ ଜାଣିଛନ୍ତି 24 ଦିନ 24 ଦିନ ଭିତରେ ଯଦି ଏମାନଙ୍କର ଧାନ ସେମାନେ ନ ନେଉଛନ୍ତି ତାହେଲେ ସେ ଟୋକନ୍ଟା ଲ୍ୟାପ୍ସ ହେଇଯିବ ଲାଗୁଛି ଏମାନେ ଏତେ ଲୋକ ଅଛନ୍ତି ଆଉ ଏମାନଙ୍କର ଧାନ ଗଦା ଗଦା ହେଇ ପଡ଼ିଛି ସେଥିରେ ଅଧା ଦିନ ସେ ସାର୍ ମାନେ ଆସୁନାହାନ୍ତି ଅଧା ଦିନ ତେଣୁ 3 ଦିନ ଆସିଲା ପରେ ଆଉ ଆଉନାହାନ୍ତି କେଉଁ ଅବସ୍ଥା ଆଗକୁ ଖାଲି ଦେଖିବାକୁ ବାକି ରହିଲା ଅବସ୍ଥା କ'ଣ ଅଛି ହେଲେ ଏ ଭାଇନା ଏବେ କ'ଣ କହୁଛନ୍ତି ଦେଖନ୍ତୁ ଏବେ 10.5 କ୍ୱିଣ୍ଟାଲର ଟୋକନ୍ ମିଳିଛି ଆଉ 10.5 କ୍ୱିଣ୍ଟାଲ ଟୋକନ୍ ଏବେ ବି ସେ ଧାନ ବିକି ନି ପାର୍ବା କର୍ନି ଛଡ଼ନି 3 କେଜି କହୁଛନ୍ 3 କେଜି ଦେବାର ଲାଗି ବି ରେଡ଼ି ଅଛୁ କିନ୍ତୁ ମିଲର୍ ନେଇ ଆସୁଛନ୍ ଆଜ୍ଞା ମିଲର୍ ମାନେ କାହିଁ ଆସୁନାହାନ୍ତି ତାଙ୍କୁ ଭଗବାନଙ୍କୁ ଜଣା ଆଜ୍ଞା ମୋତେ ତ କିଛି ଅଲଗା ଅଲଗା ବାସନା ହେଉଛି ଆରେ ଆଉ ଜଣେ ମଉସା କ'ଣ କହିଲେଣି ଶୁଣନ୍ତୁ ଆରେ ଏଇଟା ବର୍ଷା ହେବାକେ ଯାଉଛେ ଆମେ ବଡ଼ ଚାଷୀ ବହୁତ ଅସୁବିଧାରେ ପଡ଼ୁଛୁ ଆଉ କ୍ୟା କରମୁ ଆଜ୍ଞା ନେଲେ ତ ପାଲଟା ବିକ୍ରି ରଖିଛୁ ବସିଛୁ ଖରା ନେ ଆଜ୍ଞା ମୋ ସାର୍ ଆପଣଙ୍କ ଦୁଃଖ ତ ମୁଁ ବୁଝିପାରୁଛି କିନ୍ତୁ ମୁଁ ଏଇଥିପାଇଁ ଆଜ୍ଞା ଦୁଃଖୀ ହେଇଯାଉଛି ବୋଲେ ଆପଣମାନେ କଷ୍ଟ ପଡ଼ିଛନ୍ତି ସେଇଟା ମୁଁ ଦେଖିପାରୁଛି ହେଲେ ଆପଣ ପାଇଁ କିଛି କରିପାରୁନି ହଁ ଏତିକି କରିପାରିବି ସରକାରଙ୍କୁ ଅନୁରୋଧ କରିପାରିବି ଯେଉଁ ଟୋକନ୍ଟା ଦେଇଛନ୍ତି ତାର ଟାଇମ୍ ଅବଧି ଟିକେ ବଢ଼େଇ ଦିଅନ୍ତୁ ଯଥାଶୀଘ୍ର ଆପଣମାନଙ୍କର ଧାନ ସେମାନେ କିଣି ନିଅନ୍ତୁ ଆଉ ବୋଧ ହୁଏ ମାନେ ଏଇଥିପାଇଁ କରୁଥିବେ ଏମିତି ନେବେନି ତାପରେ ଅନ୍ୟ ମିଲର ମାନଙ୍କ ସହିତ ସେଟିଂ କରିଦେଇଥିବେ କମ୍ ରେଟ୍ରେ ଆପଣଙ୍କ ଧାନ କିଣିବା ପାଇଁ ମାନେ ମୋତେ ଏଇଟା ଲାଗୁଛି ମୁଁ ଜାଣିନି ଏଇଟା ମିଛ ବି ହେଇଥାଇପାରେ ହଉ ଖାଲି ଆଜ୍ଞା ଦେଖିବାକୁ ବାକି ରହିଲା ଏ ନିରୀହ ଚାଷୀମାନଙ୍କର ଦୁଃଖ ସତରେ ସରକାର ବୁଝୁଛନ୍ତି ନା ବୁଝୁନାହାନ୍ତି